ଦୁନିଆ ମୋ ଘରେ ଭାଗ ଏକ। ବଡ଼ମାନଙ୍କ ଅନୁଭବ ଏବଂ ସେମାନଙ୍କର ଶିକ୍ଷା। ଉପକ୍ରମ ଏହି ଭିଡିଓରେ ଆମେ ଜାଣିବା ବଡ଼ମାନଙ୍କ ଅନୁଭବ ଏବଂ ସଚ୍ଚୋଟତାର ମହତ୍ତ୍ୱ ବିଷୟରେ। ବିଟୁ ଆରାମରେ ବସି ବଡ଼ ମଜାରେ ଟିଭିରେ ମ୍ୟାଚ୍ ଦେଖୁଛି। ଆରେ ବାଃ ଛକା! ବିଟୁ ଯା ଟିକେ ବଜାରରୁ ପରିବା ଗୁଡ଼ିକ ନେଇ ଆସିବୁ। ଘରେ କିଛି ବି ପରିବା ନାହିଁ ବିଟୁ। କେଉଁ କେଉଁ ପରିବା ଆସିବ ମୁଁ ସେଗୁଡ଼ିକର ତାଲିକା କରି ତତେ ଦେଇ ଦେଉଛି। ମୁଁ ସନ୍ଧ୍ୟାରେ ପରିବା ଆଣିବାକୁ ଯିବି ମମି, ବର୍ତ୍ତମାନ ତ ଟିଭିରେ ମ୍ୟାଚ୍ ଚାଲୁଛି। ବିଟୁର ମମି ପରିବା ଗୁଡ଼ିକର ତାଲିକା, ପଇସା ଏବଂ ବ୍ୟାଗ୍ ଆଣି ବିଟୁ ପାଖକୁ ଆସିଲେ। ବର୍ତ୍ତମାନ ଯା ବିଟୁ, ଟିଭି ପରେ ଦେଖିବୁ। ଯଦି ପରିବା ଆଣିବୁନି ତେବେ ରାତିରେ ଖାଇବା କିପରି ତିଆରି ହେବ? ବିଟୁ ତା ମମିଙ୍କ ଠାରୁ ପରିବାଗୁଡ଼ିକର ତାଲିକା, ପଇସା ଏବଂ ବ୍ୟାଗ୍ ନେଇ ବଜାରକୁ ବାହାରିଲା। ବିଟୁ ବଜାରରେ ପହଞ୍ଚି ପରିବାଗୁଡ଼ିକର ଦୋକାନ ଦେଖିବାକୁ ଲାଗିଲା। ସେତେବେଳେ ବିଟୁ ମିନୁର ବାପା ପରିବାଗୁଡ଼ିକ ବିକ୍ରି କରୁଥିବାର ଦେଖିଲା। ନମସ୍କାର ଅଙ୍କଲ। ବିଟୁ, ତୁ ବଜାର କାହିଁକି ଆସିଛୁ? ମୁଁ ତ ପରିବାଗୁଡ଼ିକୁ ନେବାକୁ ଆସିଛି ଅଙ୍କଲ। ଆଜି ମିନୁ ନାହିଁ। ନା ବିଟୁ, ମିନୁ କିଛି ସମୟ ପରେ ଆସିବ। ମିନୁ କହୁଥିଲା କାଲି କ'ଣ ଭଲ କାର୍ଟୁନ୍ ଫିଲ୍ମ ଆସିବ, ତୁ ଦେଖିଛୁ ନା ନାହିଁ? ହଁ ଅଙ୍କଲ, ନନ୍ଦୁ ହାତୀ। କିନ୍ତୁ ମୁଁ ଫିଲ୍ମ ଦେଖିବା ଆରମ୍ଭ କରୁଥିଲି, ମମିଙ୍କୁ ତାଙ୍କର କୁକୁରି ଶୋ ମନେ ପଡ଼ିଗଲା। ଆଚ୍ଛା, ତାହେଲେ ତୋ ମମି କୁକୁରି ଶୋ ଦେଖିଲେ? ନା ଅଙ୍କଲ, ରିମୋଟ ତ ବାପା ନେଇଗଲେ, ତାଙ୍କୁ କେଉଁ ଫୁଟବଲ ମ୍ୟାଚ୍ ଦେଖିବାର ଥିଲା। କେବେ ତମ ସହିତ ମଧ୍ୟ ଏପରି ହେଇଛି କି? ତମେ ମଧ୍ୟ ନିଜ ଭାଇ ଭଉଣୀ କିମ୍ବା ମମି ପାପାଙ୍କ ସହ ରିମୋଟ ପାଇଁ ଝଗଡ଼ା କର କି? କିଛି କଥା ନାହିଁ ବିଟୁ, ଟିଭି ଦେଖିବାର ଝଗଡ଼ା ତ ଘରେ ଚାଲେ। ତୁ ସେ କାର୍ଟୁନ୍ ଫିଲ୍ମ ପୁଣି କେବେ ଦେଖିନବୁ? ଠିକ୍ ଅଛି ଅଙ୍କଲ। ଆଉ କହ ବିଟୁ, ତତେ କେଉଁ କେଉଁ ପରିବା ଦରକାର? ଏଇ ନିଅନ୍ତୁ ଅଙ୍କଲ ପରିବା ଗୁଡ଼ିକର ତାଲିକା, ଏଇ ଅନୁଯାୟୀ ଦେଇ ଦିଅନ୍ତୁ। ମିନୁର ବାପା ପରିବାଗୁଡ଼ିକୁ ଦେବାକୁ ଲାଗନ୍ତି ଏବଂ ବିଟୁ ତାଙ୍କର ଠେଲାକୁ ଦେଖି କିଛି ଚିନ୍ତା କରେ। ଅଙ୍କଲ, ଆପଣ ପରିବାଗୁଡ଼ିକୁ ବିକ୍ରି କରିବା କେବେ ଆରମ୍ଭ କରିଥିଲେ? ବହୁତ ସମୟ ହେଇଗଲାଣି ବିଟୁ, କିନ୍ତୁ ଏହା ଆରମ୍ଭ କରିବା ସହଜ ନଥିଲା। କାହିଁକି? କ'ଣ ହେଇଥିଲା ଅଙ୍କଲ? ପରିବାଗୁଡ଼ିକ ବିକ୍ରି କରିବା ପାଇଁ ମୁଁ ମୋ ବାପାଙ୍କୁ ତ ରାଜି କରେଇ ଦେଇଥିଲି, କିନ୍ତୁ ବଡ଼ବାପାଙ୍କୁ ମୁଁ ସହରକୁ ଯାଇ ପରିବା ବିକ୍ରି କରିବାରେ ଆପତ୍ତି ଥିଲା। ସେ ଭାବୁଥିଲେ ଯେତେବେଳେ ଗାଁରେ ପରିବା ବ୍ୟବସାୟ ହେଇପାରିବ ତେବେ ମୋତେ ସହର ନ ଯିବା ଦରକାର। ତେବେ ପୁଣି ଆପଣ କ'ଣ କଲେ ଅଙ୍କଲ? ମୁଁ ତାଙ୍କୁ ବୁଝାଇଲି ଯେ ମୋ ପାଇଁ ଲାଭବାନ ହେଇପାରେ, ଏବଂ ତାଙ୍କୁ ଏହା ମଧ୍ୟ ବୁଝାଇଲି ଯେ ମୁଁ ସହରରେ ବହୁତ ପରିଶ୍ରମ କରିବି। ସେ ବିଲକୁଲ ରାଜି ନଥିଲେ, କିନ୍ତୁ ତଥାପି ସେ ମୋତେ ଗୋଟେ ସୁଯୋଗ ଦେବାକୁ ଠିକ୍ ଭାବିଲେ। ଆରେ ବାଃ, ଏହା ବହୁତ ଭଲ ହେଲା। ନଚେତ୍ ମୁଁ ମିନୁ ଏବଂ ଆପଣଙ୍କୁ କିପରି ଭେଟିଥାନ୍ତି? କ'ଣ ତମ ସହିତ ମଧ୍ୟ କେବେ ଏପରି ହେଇଛି? ତମେ କେବେ ନିଜର କିଛି ଜରୁରୀ ଜିନିଷ ପାଇବା ପାଇଁ ନିଜର ବଡ଼ମାନଙ୍କୁ ରାଜି କରେଇଛ? କଥା ହେଉ ହେଉ ମିନୁର ବାପା
ବିଟୁର ପରିବାଗୁଡ଼ିକୁ ତାଲିକା ଅନୁଯାୟୀ ବ୍ୟାଗରେ ମଧ୍ୟ ଭର୍ତ୍ତି କରିଦେଇଥିଲେ। ଏଇ ନେ ବିଟୁ ତୋ ପରିବା, ମୋଟ ମିଶାଇ 120 ଟଙ୍କା ହେଇଛି। ଏଇ ନିଅନ୍ତୁ ଅଙ୍କଲ ଆପଣଙ୍କ ପଇସା। ଆରେ ବିଟୁ, ତୁ ତ ଭୁଲରେ ମୋତେ ଅଧିକ ପଇସା ଦେଇଦେଇଛୁ। ଏଇ ନେ, ଏଥିରେ 30 ଟଙ୍କା ଅଧିକ ଅଛି। ମୋତେ ତ ଜଣା ହିଁ ନଥିଲା, ଧନ୍ୟବାଦ ଅଙ୍କଲ। ମୁଁ ସଚ୍ଚୋଟତାରେ ବହୁତ ବିଶ୍ୱାସ ରଖେ ବିଟୁ, ଏହା ଏକ ଅମୂଲ୍ୟ ଜିନିଷ ଅଟେ। ଏହାକୁ ସବୁବେଳେ ମନେ ରଖିବୁ ଏବଂ ଏହି କାରଣରୁ ଲୋକମାନେ ମୋ ଉପରେ ଭରସା କରି ମୋଠାରୁ ପରିବା ନେବାକୁ ପସନ୍ଦ କରନ୍ତି। ମିନୁର ବାପାଙ୍କ ଏହି ବ୍ୟବହାର ତୁମକୁ କିପରି ଲାଗିଲା? ତମ ସହିତ ମଧ୍ୟ ଏପରି କ'ଣ କେବେ ହେଇଛି କି? ତମେ କ'ଣ ମିନୁର ବାପାଙ୍କ ଭଳି ସଚ୍ଚୋଟ କି? ହଁ ଅଙ୍କଲ, ମୁଁ ସବୁବେଳେ ମନେ ରଖିବି, ଧନ୍ୟବାଦ ଅଙ୍କଲ ମମିଙ୍କ ଗାଳିରୁ ବଞ୍ଚାଇବା ପାଇଁ। ଠିକ୍ ଅଛି, ବର୍ତ୍ତମାନ ଘରକୁ ଯା ବିଟୁ, ମମି ତୋତେ ଅପେକ୍ଷା କରିଥିବେ। ମୁଁ ବର୍ତ୍ତମାନ ଯାଉଛି, ବାଏ ଅଙ୍କଲ। ମିନୁକୁ ନିଶ୍ଚୟ କହିବେ ଯେ ମୁଁ ଆସିଥିଲି। ହଁ ହଁ ନିଶ୍ଚୟ, ବାଏ ବିଟୁ। ବିଟୁ ତାର ପରିବା ବ୍ୟାଗ ଉଠାଇ ଘରକୁ ଚାଲିଲା। ବିଟୁ ରାସ୍ତା ସାରା ଏହା ଭାବୁଥିଲା ଯେ ଦୁନିଆରେ ସବୁ ଲୋକ ଯଦି ମିନୁର ବାପାଙ୍କ ଭଳି ସଚ୍ଚୋଟ ହେଇଥାନ୍ତେ ତେବେ କେତେ ଭଲ ହେଇଥାନ୍ତା। ସାରାଂଶ, ଏହି ଭିଡିଓରେ ଆମେ ବଡ଼ମାନଙ୍କର ଅନୁଭବ ଏବଂ ସଚ୍ଚୋଟତାର ମହତ୍ତ୍ୱ ବିଷୟରେ ଜାଣିଲେ। ପରବର୍ତ୍ତୀ ଭିଡିଓରେ ଆମେ ସମାଜରେ ଭେଦଭାବ ସୃଷ୍ଟି କରୁଥିବା ନିୟମ ଏବଂ ପିଲାମାନଙ୍କ ସହିତ ହେଉଥିବା ଦୁର୍ବ୍ୟବହାର ବିଷୟରେ ଜାଣିବା।